ତାହେଲେ ତୋ ପଳେ ଅଛି ଭାଇ ବାହାଘର ଭିଡ କରିବ ସାରିକେ କଥା ସତ ହେଇଯିବ ହେଇଯାଉ ସତ ହେଇଯାଉ ପାଇଛି ପାହାଚରେ ମିଳ ବାଡେଇ ସଇଲେ ଗଡ଼ ଅଛି ଛୁଆ କୌତ ଗୋଟେ ସଂସାର सी कहीदे डायरेक्ट गलानी से खाली आगु बढ़ाउछे पछक पड़ी भाई चेष्टा करो हो मुझे ଆଉ ବୁଝେଇବା କଥା କହି ହରେ ନିଜ ଜୀବନକୁ ବାଜି ଲଗେଇ ଗୌତମ ଏଡ଼େ କରିଛି ଆଉ ପେଟରେ ଓଦା କଲା ଦେଇ ତୁମ ମୁହଁରେ ମୁଁ ଆହାର ଦେଇଛି ଆଉ ରାତି ସାରା ଉଜାଗର ରହି ତମର ମୁଁ କେତେ ସେବା କରିଛି ଛୁଆ ଆଜି ଜାଣୁଛି ସତରେ ତୁମେ ଗୋଟାଏ